ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅପରେସନ୍ ସିନ୍ଦୁର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଜି ଦିନର ପ୍ରଥମ ପ୍ରଶ୍ନ। ସିନ୍ଦୁର ଅପରେସନ୍ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ମଇ 7, 2025। ପ୍ରଶ୍ନ ନମ୍ବର 2, ସିନ୍ଦୁର ଅପରେସନ୍ କେଉଁ ଉଦ୍ଦେଶ୍ୟରେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଆତଙ୍କବାଦର ମୁକାବିଲା ପାଇଁ। ପ୍ରଶ୍ନ ନମ୍ବର 3, କେଉଁ ଘଟଣାର ଜବାବରେ ସିନ୍ଦୁର ଅପରେସନ୍ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପେହଲଗାମ ଆକ୍ରମଣର ଜବାବ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପହଲଗାମ ଆତଙ୍କବାଦୀ ଆକ୍ରମଣ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ 22, 2025। ପ୍ରଶ୍ନ ନମ୍ବର 5, କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ କେତେ ନିର୍ଦ୍ଦୋଷୀ ନାଗରିକ ମୃତ୍ୟୁବରଣ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 26 ଜଣ। ପ୍ରଶ୍ନ ନମ୍ବର 6, ସିନ୍ଦୁର ଅପରେସନ୍ ସମୟରେ ଭାରତୀୟ ବାୟୁସେନା କେତେ ଆତଙ୍କବାଦ ସ୍ଥଳ ଧ୍ୱଂସ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ନଅଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।